ନମସ୍କାର। ଜୟପୁର ଜିଲ୍ଲା ପାଇଁକି ଯେଉଁ ଆଜି ଦାବିଟି ଉଠିଛି, ମାନେ ସେ ଜିନିଷ ଶୁଣିଲା ପରେ ନିଜକୁ ଏତେ ଖୁସି ଲାଗୁଛି, କାହିଁକିନା ମୁଁ ମୋର ଯାହା ମନ୍ତବ୍ୟ କି ମୁଁ ଯାହା ମତ ରଖିବି, ସବୁବେଳେ ଛୋଟ ପରିବାର ସୁଖୀ ପରିବାର। ତ ସେମିତି ଜିଲ୍ଲା ବି ଯେତିକି ଟିକେ ଛୋଟ ହେବ, ସେମିତି ତାହା ଭିତରେ ରହୁଥିବା ଲୋକମାନେ ମଧ୍ୟ ସେତିକି ଖୁସି ଏବଂ ସେଇ ଅଧିକରୁ ଅଧିକ ଫ୍ୟାସିଲିଟିଜ୍ ପାଇପାରିବେ। ବହୁତ ଗୁଡ଼ିଏ ଏମିତି ଜିଲ୍ଲା ଅଛି ଓଡ଼ିଶାରେ, ଯାହା 2ଟି କିମ୍ବା 4ଟି 5ଟି ବ୍ଲକକୁ ନେଇକି ମଧ୍ୟ ଜିଲ୍ଲା ହେଇଛି। ଜୟପୁର ଜିଲ୍ଲା ଯଦି ଆମେ ଗୋଟେ ସ୍ୱପ୍ନ ଦେଖିବା, ନିଶ୍ଚିତ ଭାବରେ ଏହା ଏକ ବହୁତ ମାନେ ଏତେ ଭଲ ଜିଲ୍ଲାରେ ପରିଣତ ହେବ, ଯାହା ଏକ ଜିଲ୍ଲା ପାଇଁକି ଯାହା କିଛି ଦରକାର ତାହା ସବୁ କିଛି ଜୟପୁରରେ ଆଉ ତାର ଆଖପାଖରେ ଆଭେଲେବୁଲ୍ ଅଛି। ନିଶ୍ଚିତରେ ଆମ ସମସ୍ତଙ୍କର ସହଯୋଗ ଚାହିଁବୁ। ହେଇପାରେ କିଛି ପଜିଟିଭ୍ ପଏଣ୍ଟସ୍ ଆସିବ, କିଛି ନେଗେଟିଭ୍ ପଏଣ୍ଟସ୍ ଆସିବ। ସେ ସବୁ ଜିନିଷକୁ ଆମେ ଓଭରକମ୍ କରିକିରି ସମସ୍ତେ ଏକତ୍ରିତ ହେଇକି କିଭଳି ଆମେ ଆମର ଜୟପୁର ପାଇଁ ଏକ ଜିଲ୍ଲା ପାଇଁ, ଜୟପୁରକୁ ଜିଲ୍ଲା କରିବା ପାଇଁ କିଭଳି ଦାବି ପ୍ରସ୍ତାବ ରଖିପାରିବା ଏବଂ ଏହାକୁ ସଫଳ ରୂପରେ ରୂପାୟନ କରିବା ପାଇଁ ସମସ୍ତେ କାର୍ଯ୍ୟରତ ହେବା। ନିଶ୍ଚିତ ଭାବରେ ଆମେ ସମସ୍ତେ ଆଗକୁ ବଢ଼ିକିରି ସହଯୋଗ କରିଲେ ଏବେ ଯେଉଁ ଟିମ୍ଟି ଜୟପୁର ଜିଲ୍ଲା ପାଇଁ ଦାବି କରୁଛନ୍ତି, ତାଙ୍କମାନେ ନିଶ୍ଚିତ ଭାବରେ କିଛି ବଳ ପାଇବେ। ମୋତେ ଏତେ ଏଇ ଜିନିଷଟିକୁ ନେଇକି ଏତେ ଭଲ ଲାଗିଲା। ମୁଁ ନିଶ୍ଚିତ ଭାବରେ ମୋ ତରଫରୁ ଯାହା ବି ହେଇପାରିବ, ମୁଁ 100% ମୋର ସପୋର୍ଟ ତାଙ୍କ ସହିତ ରହିବ। ସବୁ ଜିନିଷକୁ ପୁଙ୍ଖାନୁପୁଙ୍ଖ ଭାବେ ଆମେ ବସିକିରି ଡିସାଇଡ଼୍ କରିକିରି ଏହି ଜିନିଷକୁ ଆଗକୁ ବଢ଼ାଇବା। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଏହି ଆନ୍ଦୋଳନରେ ଆପଣ ସମସ୍ତେ ଆମ ସହିତ ଯୋଡ଼ି ହେବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ମତାମତ ରଖନ୍ତୁ। ଆମେ ସେହି ହିସାବରେ କିଭଳି ଆଗକୁ ବଢ଼ିବା ସବୁ ଜିନିଷକୁ ନେଇକିରି ଡିସାଇଡ଼୍ କରିବା। ଧନ୍ୟବାଦ।